ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଡେରି ନକରି ଦେଖିବା ଆଜିର ଏକ ବ୍ଲଗ୍। ଆଜି ମୁଁ କୁଆଡ଼େ ଯାଉଛି, କେଉଁଠି ଯାଉଛି, କ'ଣ ଏଇଟା, କେଉଁ ଜାଗାରେ ଅଛି? ଦେଖନ୍ତୁ, ଏଇଟା କେଉଁଠି ମାନେ ବିହାର କରାଯାଉଛି ଆମ ଓଡ଼ିଶାରେ, ସରି, ଆମ ପୁରୀ ଜିଲ୍ଲାରେ କି କିମ୍ବା କେଉଁଠି କି ପୁରୀ ମାନେ ଓଡ଼ିଶାରେ କି ପୁରୀ ଜିଲ୍ଲାରେ କି କେଉଁ ଜାଗାରେ? ଆସନ୍ତୁ ଦେଖିବା ଡେରି ନ କରିକି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଜୟ ଜଗନ୍ନାଥ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟାକୁ ଲାଇକ୍ କରିବା ପୂର୍ବରୁ ମୁଁ ଚ୍ୟାନେଲ୍ ନାଁ କରିଛି ସଞ୍ଜୟ ଶୁଭଲକ୍ଷ୍ମୀ ନ୍ୟୁଜ୍ ସର୍ଟସ୍। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଏଇ ଭିଡ଼ିଓ ନା ବହୁତ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏମିତି ଅପୂର୍ବ ଦୃଶ୍ୟ କେବେ ଦେଖିବାକୁ ମାନେ ମିଳିନଥିବ ଆପଣଙ୍କୁ। ମିଳୁଥିବ, କିନ୍ତୁ ଏଇ ବର୍ଷର ଶେଷ ଦୃଶ୍ୟ ଏଇଟା। ଆପଣ ଭୁଲିଗଲେ ଆଉ ଦେଖିପାରିବେନି। ଦେଖିବେ ଆପଣ ଯେମିତି ଏଇଟା ଦେଖିବାର ଆଜିର ଯେମିତି ମଜା, ପଛରେ ଦେଖିଲେ ଆଉ ଏତେ ଭଲ ଲାଗିବନି। ସଞ୍ଜୟ ଶୁଭଲକ୍ଷ୍ମୀ ନ୍ୟୁଜ୍ ସର୍ଟସ୍କୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ତ, ଆମେମାନେ ବାହାରି ଗଲାଣୁ। ଆଜି ଇଚ୍ଛା ହେଲା ନା ପୁରୀ ଚନ୍ଦନ ଯାତ୍ରା ଦେଖିବା ପାଇଁ ଟିକେ। ଆମେ ଦେଖନ୍ତୁ, ଆମେ ତ ହେଉଛୁ ଏ ଦୁନିଆର ଉଡ଼ା ପକ୍ଷୀ। ଆମେ ଦୁଇ ଜଣ ଆଉ ଆମ ଦୁଇଟା ଛୁଆ। ଯେହେତୁ ଆମେ ଦୁଇ ଜଣ ହେଉଛୁ ଉଡ଼ା ପକ୍ଷୀ, ମାନେ ଏଇଠି ବସିଥିବୁ, ଏଇନା କୁଆଡ଼େ ଯାଇକି ପହଞ୍ଚିବୁ ତାର ଠିକ୍ ଠିକଣା ନାହିଁ। ସେଇଭଳି ଆମ ଛୁଆ ବି ଆମ ସହିତ ଉଡ଼ା ପକ୍ଷୀ। ଆମର ମାନେ କିଛି ଟାଇମ୍ ଟେବୁଲ୍ ନଥିଲା, କିଛି ଫିକ୍ସ ହେଇକି ନଥାଏ, କୁଆଡ଼େ ଯିବୁ, କ'ଣ କରିବୁ, କେଉଁଦିନ, ଯୁଆଡ଼େ ଯାହା କିଛି ଯେତେବେଳେ ମନ ହେଲା। ସେମିତି କେହି ନାହିଁ। ଏଇନା ବସିଥିବୁ, ଏଇନା ମନ ହେଲା କୁଆଡ଼େ ଯିବୁ, ତାର ଠିକ୍ ଠିକଣା ନଥାଏ। ମଣିଷ ଜୀବନ କ'ଣ କେତେ ଦିନ? ପଇସାକୁ ସଞ୍ଚିକି କ'ଣ କରିବ? ସେସବୁ କିଛି ଆମର ନାହିଁ। ଆମେ ଖାଇବୁ, ପିଇବୁ, ବିନ୍ଦାସ ରହିବୁ। ପ୍ଲସ୍ ହେଉଛି ଘର, ବନ୍ଧୁବାନ୍ଧବ, ଶାଶୁଘର, ବାପଘର, ଏସବୁ ଦେଖିବୁ। ତାପରେ ଛୁଆର ମେଡ଼ିସିନ ପତ୍ର, ପାଠପଢ଼ା, ଏସବୁ। କ'ଣ ମଣିଷ ଜୀବନ କ'ଣଟା ନେଇକି କିଏ କ'ଣ କରିବ? ଯେତିକି ଦିନ ରହିବ ନା, ହିଂସା, ଗର୍ବ, ଅହଙ୍କାର ଏରାକ ସବୁ ଛାଡ଼ିକି ଶାନ୍ତିରେ ବଞ୍ଚିବ। ଯଦି କିଛି ପଇସା ହେଉଛି ନା, ଦାନ ଧର୍ମ କର, ସେଥିରେ ମୂଲ୍ୟ ଅଛି। ଆଉ ପଇସା ସଞ୍ଚୟ, ଘର କରିବା, ଦୁଆର କରିବା, କୋଠାବାଡ଼ି କରିବା, ଏଇଟା ମୁଁ କରିଛି, ସେ କରିଛି, ମୁଁ ଏ ଗାଡ଼ି ଘୋଡ଼ା କଲି, ଏତେ କଲି, ସେତେ କଲି, ଏସବୁର ମୂଲ୍ୟ କିଛି ନାହିଁ। ସେ ପଇସା ନା ନେଇକି ଯିବନି ସ୍ୱର୍ଗକୁ ତୁମେ, କି ଘର ଦ୍ୱାର ନେଇକି ଯିବନି। ଯଦି କେଉଁଠି ଦାନ ମହତ୍ଵ କରିଥିବ ନା, ସେ ଯେଉଁ ଆଶୀର୍ବାଦ ଟିକକ ମିଳିବ, ସେଟାକୁ ତୁମ ସାଙ୍ଗରେ ତୁମେ ନେଇକି ଯିବ। ତୁମ କର୍ମର ଫଳ ତୁମେ ନେଇକି ଯିବ। ଭଲ କର୍ମ କଲେ ଭଲ ଫଳ ନେବ, ଖରାପ କର୍ମ କଲେ ଖରାପ ଫଳ ନେବ। ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲାଣି ଆପଣଙ୍କ ସହିତ କଥା ହେଇକା ମଙ୍ଗଳା ମାଆଙ୍କ ମନ୍ଦିରରେ, ଯେଉଁଠି ମୁଁ ଯାଉଛି ପୂଜା କରିବା ପାଇଁକା। ମୋ ପୁଅକୁ ସାଙ୍ଗରେ ନେଇକି ଯାଇଛି। କିନ୍ତୁ ମାଆକୁ ହାଲକା ହାଲକା ସହିତ ଦର୍ଶନ ଦେଉଛନ୍ତି, ମାନେ ଲୋକ କଭର ହେଇଯାଇଛନ୍ତି, ଦେଖି ହେଉନି। ଅଳ୍ପ ଅଳ୍ପ ଦେଖନ୍ତୁ। ଯେହେତୁ ଚନ୍ଦନ ଯାତ୍ରା ଚାଲିଛି ନା, ଲୋକଙ୍କର ବି ଭିଡ଼ ଚାଲିଛି। ସମସ୍ତେ ତ ଯିବା ବାଟେ ନିଶ୍ଚିନ୍ତ ମଙ୍ଗଳା ମାଆଙ୍କୁ ଦର୍ଶନ କରିବେ ନା, ତେଣୁକରି ସମସ୍ତେ ଯାଉଛନ୍ତି। ମୋ ପୁଅ କେମିତି ପୂଜା ସାରିକି ପୂଜା ଥାଳି ଧରିକି ଠିଆ ହେଇଯାଇଛି ଭୋଗ କରିକିରି। ଦେଖନ୍ତୁ, ନଣ୍ଡା ମୁଣ୍ଡକୁ ଟିକେ ଦେଖନ୍ତୁ, ମାଆକୁ ଟିକେ ଭଲସେ ବି ଦେଖି ନିଅନ୍ତୁ। ମାଆଙ୍କର କେତେ ଯାଚଣା ଘଣ୍ଟି ସବୁ। ମା ଲୋ ମା, ଜୟ ମା ମଙ୍ଗଳା ମା। ଘଣ୍ଟ ଗୋଡ଼େଇକି ଶୁଭ ଦୃଷ୍ଟିରେ ଚାହିଁଥାଲୋ ମା ସବୁବେଳେ। ଶଙ୍ଖା ସିନ୍ଦୁର ବଜ୍ର ହେଉଲୋ ମା, ମୋ ଛୁଆ ଦୁହିଁଙ୍କୁ ଘଣ୍ଟ ଗୋଡ଼େଇକି ରଖିଥାଲୋ ମା ମା। ଦେଖନ୍ତୁ, ଏବେ ତ ଆମର ବି ପୂଜା ସରିଗଲା ସେଠି ବି। ଆଉ ମୋ ପୁଅ ପୂଜା ସାରିକି ତ ଠିଆ ହେଇଛନ୍ତି। ଆଉ କେତେ ମା ମାନେ ଏମାନେ ଯାଉଛନ୍ତି ପୁରୀ ବୁଲିବା ପାଇଁକା, ସେମାନେ ବି ଠିଆ ହେଇଛନ୍ତି। ସେମାନଙ୍କ କତିରେ ଭାଇନା ବି ଠିଆ ହେଇଛନ୍ତି। ମାଆଙ୍କ ମୁହଁଟାକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ମା। ତ ମୁହଁ ଦେଖିଲେ ନା ମୋ ପେଟ ପୁରିଯାଏ। ତୋର ଏଇ ଛତ୍ର ଛାୟା ତଳେ ନା ଆମକୁ ସବୁବେଳେ ଘଣ୍ଟା ଘୋଡ଼େଇକି ରଖିଥାଏ। ଆମ ନଣ୍ଡାମୁଣ୍ଡିଆ ମହାରାଜ ଟିକେ ତ ଟିକେ ଦେଖିଥିଲେ। ଏବେ ପୂଜା ସାମଗ୍ରୀ ଏସବୁ ଏଇଠୁ ଅଛି। ପୂଜା ସାମଗ୍ରୀ ଏଇଠୁ ମୁଁ କିଣିକି ନେଇକି ଯାଇଥିଲି। ଏଠି ଟ୍ୟୁବୱେଲ୍ଟା ରହୁଛି, ଯେଉଁଠି ଗୋଡ଼ ଧୋଇବା ପାଇଁକା, ଗୋଡ଼ ଧୋଇକି ସମସ୍ତେ ଯାଆନ୍ତି। ଯିବି ଗାଡ଼ି ପୂଜା କରେ ସେଠି। ଦେଖନ୍ତୁ, ମୋ ପୁଅ ସେଠୁ ଗୋଟେ ଆଣିଛି ବଜରଙ୍ଗୀ କିଣିକି। ମୋ ପୁଅ ବଜରଙ୍ଗୀ କିଣିକି ଆଣିଛି। ଏଇ ବଜରଙ୍ଗୀଟା ନା ତା ଗାଡ଼ିରେ ଲଗେଇବ ବୋଲିକା ସେ। ଆମେ ଆସିକି ଅବିକା ପହଞ୍ଚି ଗଲାଣୁ କେଉଁଠି? ନରେନ୍ଦ୍ର କୂଳ ପାଖାପାଖି ହେଇଗଲାଣୁ। ସେଠି ଆମେ ନରେନ୍ଦ୍ର କୂଳରୁ ଅଳ୍ପ ଟିକେ ଡିଷ୍ଟାନ୍ସରେ ଗାଡ଼ି ରଖୁ। ନରେନ୍ଦ୍ର କୂଳକୁ ତ ଗାଡ଼ି ଛାଡ଼ୁନି। ସେଠି ଗାଡ଼ି ରଖିଦେଇକିରି ଗେଲୁକୁ ତା ବାବା, ଦେଖନ୍ତୁ, ଏଇ ପିଙ୍କ କଲର୍ ଗଞ୍ଜି ଗେଲୁ ପିନ୍ଧିଛି, ଗ୍ରୀନ୍ କଲର୍ ଗଞ୍ଜି, ତା ବାବା ତାକୁ ନାଉ କରିକିନା ନେଇକି ଯାଉଛନ୍ତି। ଏପଟ ଟିକେ ଦେଖି ନିଅନ୍ତୁ, ନରେନ୍ଦ୍ର କୂଳକୁ ବୁଲେଇଛି କ୍ୟାମେରା। ଦେଖନ୍ତୁ, ସେପଟେ ତାର ଗେଟ୍ ଗୁଡ଼ାକ ଦେଖାଯାଉଛି ସବୁ, ଜଳ ଫୁଆର ଗୁଡ଼ାକ ସବୁ ଯେଉଁ ଗେଟ୍ ଦେଖାଯାଉଛି। ତାପରେ ଆକାଶରେ ସୂର୍ଯ୍ୟ ଅସ୍ତ ଦେଖାଯାଉଛି। ଠିକ୍ ଆମେ 5:30ରେ ବାହାରିଥିଲୁ, ଅବିକା ଏଠି 6:30ରେ ପହଞ୍ଚିଗଲୁ। 6:30, 7:30 ପରେ ପାଖାପାଖି ଆରମ୍ଭ ହେବ ଚନ୍ଦନ ଯାତ୍ରା। ଦେଖନ୍ତୁ, ଏଇଟା ତାର ଗୋଟେ ଏଠି ଗୋଟେ ଗେଟ୍ ଅଛି, ଆଉ ଟିକେ ଆଗକୁ ଗଲେ ଆଉ ଏକ ଗେଟ୍ ଅଛି। ଦେଖନ୍ତୁ ଆଗକୁ ଗଲେ ଆଉ ଟିକେ ବାପ ପୁଅ ଚାଲି ଚାଲିଛନ୍ତି। ତା ବାବା କହିଲେ କି ନା ଆଉ ତୁମକୁ ମୁଁ କୁଆଡ଼େ ବୁଲିବାକୁ ନେଇକି ଯିବିନି। ବୋଲି କାହିଁକି ନା ତୁମକୁ ଯୁଆଡ଼େ ବୁଲିବାକୁ ନେଇକି ଗଲେ ଗେଲୁକୁ ତୁମେ କାଖ କରୁନ, ମୋତେ ଖାଲି ଛାଡ଼ି ଦେଉଛ। ମୁଁ ଠିକ୍ ଅଛି, ତୁମେ ଏବେ କାଖେଇକି ନେଇଯାଅ, ମୁଁ ଆସିଲା ବେଳକୁ ତାକୁ ନା କାଖେଇ ନେଇ ଆସିବି। ସେ ନେଇ ଆସିଥିଲେ। ଆମେ ଦୁଇ ଜଣ ତାକୁ କାଖେଇକିରି ଏପଟ ସେପଟ କରିକି ନେବା ପାଇଁକା ମୁଁ କେବେ ଶାଢ଼ୀ ପିନ୍ଧିକିରି ମନ୍ଦିର ଜାଗାକୁ ଇଚ୍ଛା ଥିଲେ ବି ମୁଁ ଯାଇପାରେନି। କିନ୍ତୁ ମୁଁ ପୁଅ ଯେତେବେଳେ ଛୋଟ ଥିଲା ନା, ତା ବାବା ନେଇକି ଯାଉଥିଲେ, ମୁଁ ଶାଢ଼ୀ ପିନ୍ଧିକି ବହୁତ ସମୟ ଯାଉଥିଲି ଲୁଗାରେ। କିନ୍ତୁ ଏବେ ତ ପରିସ୍ଥିତି ଅଲଗା ହେଇଗଲାଣି, ଗେଲୁର ୱେଟ୍ ବି ବଢ଼ୁଛି। ଆମେ ଏଇ ଗେଟ୍ ଦ୍ୱାର ମୁହଁରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଆମେ ଏଇ ଗେଟ୍ ଦ୍ୱାର ମୁହଁରେ ଏଣ୍ଟ୍ରି କରିବୁ। ସେଠି ଯାଇକି ମୋ ପୁଅ ଟିକେ ପାଣି ଛିଞ୍ଚି ହେବ। ପରିସ୍ଥିତି ପାଇଁକା ଆମେ ତାକୁ ଡ୍ରେସ୍ ପିନ୍ଧିକି ମୁଁ ଯାଉଛି, ଲୁଗା ପିନ୍ଧିକି ଯାଇପାରୁନି। ଯିଏ ବି ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ସେଥିରେ କିଛି କହିପାରୁନାହିଁ। କାରଣ ମୋ ପିଲାକୁ ମୋତେ କାଖ କରିବାର ଅଛି ନା। ସେ ସବୁବେଳେ କେତେ ସମୟ, ଗୋଟେ ବଡ଼ ପିଲାଟା, 20 25 କେଜିର ପିଲାଟା କେତେ ସମୟ ଧରିବ? ବାପ ପୁଅ ସମସ୍ତେ ଠିଆ ହେଇଗଲେ। ମୋ ପୁଅକୁ ମୁଁ କହିଲି କି ନା ଟିକେ ବାବା ଯା ତ ଟିକେ ମାନେ ନରେନ୍ଦ୍ର କୂଳକୁ ଗୋଡ଼ ଧୋଇକି ଟିକେ ପାଣି ଛିଞ୍ଚି ହେଇଯିବ ବୋଲିକା। ସେ ସମସ୍ତେ ଏବେ ଯିବେ। ତାପରେ ମୋ ପୁଅର ଖୁସି ତ କହିଲେ ନ ସରେ, ଆଉ ଆକାଶରେ ଉଡ଼ିଲା ଭଳି ଲାଗୁଛି। ସେ ମନେ ମନେ ଭାବୁଛି ରକେଟ୍ ଚଲେଇବ ବୋଲି ଭାବୁଛି ତ। ଦେଖନ୍ତୁ, ଆମର ସମସ୍ତେ ମିଳି କେତେ ପାଣିଟା କେତେ ନୀଳ ଦେଖନ୍ତୁ। ଏଇ ଯେଉଁ ବାପରେ ବାପରେ, ମୋ ପୁଅ ତ କେତେ ଖୁସିରେ ପାଣି ଛିଞ୍ଚି ହେଇ ପଡ଼ୁଛି। ଲୋ ମା, ଲୋ ମା, ଏକା ଥରକେ ହାତ ଧୋଇ ପାଣି ଛିଞ୍ଚି ପାଣିରେ କାବୁ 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 କରୁଛି। ଦେଖନ୍ତୁ, ଏଇ ପୋଖରୀର ସୁନ୍ଦର ଦୃଶ୍ୟଟାକୁ ଟିକେ ଦେଖନ୍ତୁ। ଏଇଠି ଦୁଇଟି ନନ୍ଦା ଆଉ ଭଦ୍ରା ଦୁଇଟି ରଥ ସଜ ହେଇକି ଠିଆ ହେଇଛନ୍ତି। ଆଉ କିଛି ସମୟ ଗଲେ ଠାକୁର ଆସିବେ। ଠାକୁର ଘଣ୍ଟ ମାଦଳ ନେଇକି ସାହି ଯାତ୍ରା କରିକି ଆସିବେ। ଦେଖନ୍ତୁ, ଏଇ ଅଗ୍ନିଶମ ବାହିନୀ ବାଲା ଏବେ ଚକର କାଟିଲେ, ପାଣିରେ ବୁଲି ଆସିଲେ। ତାପରେ କିଛି ସମୟ ପରେ ନା ଆସିବେ ଠାକୁର। ଠାକୁର ଆସିକି ସେଠି ପଣା ପାଣି ପିଇକି, ରୂପା ଗରାରେ ପଣା ପାଣି ପିଇକି ଯାତ୍ରା ପାଇଁକା ବାହାରିବେ ନୌକା ବିହାର। ଆମେ ମା ଛୁଆଙ୍କୁ ଦେଖ, ମୋ ପୁଅ ଟିକେ ମୋ ଜଗା କାଳିଆ ଗୀତରେ ମଜି ଚାଲିଛି ଏବଂ ଗୋଟେ ବମ୍ବେଇ ଲୋଟା ବି ଧରି ଚାଲିଛି। ତାକୁ ଟିକେ ଖାଇବ, ସେଟା ସରିଲା ପରେ, ଜଗା କାଳିଆ ଗୀତ ସରିଲା ପରେ ସେ ଟିକେ ଖାଇବ। ଏବେ ଦେଖନ୍ତୁ, ଲୋକଙ୍କର ଭିଡ଼ ପ୍ରବଳ ହେଇଗଲା ଯେହେତୁ ଠାକୁର ଆସିଲେ। ସେଇ ଜାଗାଟା ଆପଣମାନେ ଦେଖିଥିଲେ ନା, ଆଗରୁ କେତେ ଫାଙ୍କା ଥିଲା, ଅବିକା କେତେ। ନୌକା ବି ଦୁଇଟା ଦୁଇ ମାନେ ସିଧା ହେଇକି ଥିଲେ ଦୁଇ ଜଣ, ଦୁଇ ନୌକାଙ୍କର ମୁହଁ ଦୁଇ ଦୁଇ ମୁହଁକୁ ମାନେ ଏକା ଗୋଟେ ପଟକୁ ଦୁହିଁଙ୍କର ମୁହଁ ହେଇଗଲା। ଇଏ ସେପଟୁ ବୁଲିକି ଚାହିଁଲେ, ସେ ଏପଟୁ ବୁଲିକି ଗଲେ, ମାନେ ଏ ଠାକୁର ତାଙ୍କୁ ଦେଖିବେ, ସେ ଠାକୁର ତାଙ୍କୁ ଦେଖିବେ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା ନୌକା ଯାତ୍ରା। ଦେଖନ୍ତୁ, ଏଇ ନୌକା ଯାତ୍ରା ନା ଭାଗ୍ୟରେ ଥିଲେ ମାନେ ସହଜରେ ମିଳେ। ଯେଉଁମାନେ ତ ପୁରୀରେ ଅଛନ୍ତି, ସେମାନେ ତ ଦେଖୁଛନ୍ତି। ମୁଁ ବି କେବେ ଭାବିନଥିଲି। ମୁଁ ଆଜିକୁ ମୋତେ ବୟସ ହେଲାଣି 34। ମୁଁ ଆଜି 34 ବର୍ଷରେ ଫାର୍ଷ୍ଟ ଟାଇମ୍ ଦେଖିଲି। ମୋ ହଜବେଣ୍ଡଙ୍କର ବୟସ ବି 37, 37 ବର୍ଷ। ସେ ବି ଫାର୍ଷ୍ଟ ଟାଇମ୍। ମାନେ ମୋ ଇଚ୍ଛା, ମାନେ ମୁଁ କହିଲି କି ଟିକେ ଜୀବନରେ ଟିକେ ଏଇ ଜୟ ଜଗନ୍ନାଥ ଟିଭି ଦେଖେ ନା, ଯେତେବେଳେ ଦେଖେ ମୋର ଏଇ ପ୍ରବଚନ ଗୁଡ଼ାକ ଟିକେ ଶୁଣିଦିଏ। ମୋତେ ଯାହା ଦେଖିଲେ ଠାକୁରଙ୍କର ଯେକୌଣସି କାମ ନା ମୋର ଭାରି ଇଚ୍ଛା ହୁଏ। ରଥଯାତ୍ରା ଦେଖିବା ପାଇଁ ଇଚ୍ଛା ସେମିତି ହେଉଛି। କିନ୍ତୁ ଗୋଟେ ବର୍ଷ ଯାଇଥିଲି, 5-6 ବର୍ଷ ତଳେ ଯାଇଥିଲି, ଏ କୋଭିଡ଼ ପୂର୍ବରୁ ଯାଇଥିଲି। ଆଉ ଟିକେ ଯାଇନି, ଆଉ ଯିବି ଯିବି ଏ ବର୍ଷ ଦେଖିବା ଠାକୁରଙ୍କ ଡୋରି କ'ଣ ଲାଗିଛି କେମିତି। ଆଉ କେବେ ମୋତେ ସବୁ ଦେଖିବା ପାଇଁ ମୁଁ ତାଙ୍କୁ ଏମିତି ଟିଭି ଦେଖିଲା, ମୁଁ ଟିକେ କହିଲି, ଆଉ ସହଜରେ ଦେଖିଲେ ଏମିତି ସବୁବେଳେ ତ ଏମିତି ତ ଜଗନ୍ନାଥ ଦେଖୁଛେ, ଆଉ ଯେଉଁ ଚାପ ଖେଳିବାକୁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଟିକେ ଦେଖିବେନି? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆସିଗଲେ। ଆଗରେ ଯେଉଁ ଖୋଳ ଖଞ୍ଜଣି ଧରିକିରି ଗୋଟେ ଡଙ୍ଗାରେ ସଜ ହେଇଛି ସେ ଡଙ୍ଗାଟା, ସେଇଥିରେ ଆସିଯାଉଛନ୍ତି ମାନେ ସେଇ ପଣ୍ଡା ସୁଆର ମାନେ। ଆଉ ତା ପଛରେ ଦେଖନ୍ତୁ, ହଂସ ଗୁଡ଼ାକ, ଯେଉଁ ହଂସ ତ ନୁହେଁ, ସରି, ବତକ ଗୁଡ଼ାକ କେମିତି ମନ ଖୁସିରେ ଖେଳି ଚାଲିଛନ୍ତି। ଏଇ ଡଙ୍ଗାଟା ନା କେତେ ସୁନ୍ଦର। ଏଥିରେ ସେମାନେ ଆଗେ ଆଗେ ବିହାର କଲେ, ତା ପଛେ ପଛେ ନା ନନ୍ଦା ଆଉ ଭଦ୍ରା, ଏଇ ଦୁଇ ରଥଟା, ଯେଉଁ ଦୁଇ ଡଙ୍ଗା, ସେଇ ଦୁଇଟାରେ ଆସିବେ। ଏଥିରେ କେତେ ସୁନ୍ଦର ସେମାନେ ବସିଛନ୍ତି, ଖୋଳଟା ବଜେଇ ବଜେଇ ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ ପ୍ରକମ୍ପିତ ଉଠୁଛି ସାରା ନରେନ୍ଦ୍ର କୂଳ। ଦେଖନ୍ତୁ, ଆସିଗଲେ ନନ୍ଦା ଠାକୁର ଆସିଗଲେ। ଏଥିରେ ଜଗନ୍ନାଥ ଜଗନ୍ନାଥ ସମସ୍ତେ ରହିଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ଏମିତି ଦୃଶ୍ୟ କ'ଣ ସହଜରେ ମିଳେ? ଆମେ ଦୂର ବାଟକୁ ଯିବା, ଏଇ ସହଜରେ କ'ଣ ମିଳେ? ଯଦି ଯାହାର ଭାଗ୍ୟରେ ଥିଲା ନା, ଏଇ ଚାପ ଖେଳଟା ବର୍ଷକ ଥରେ। ଆଜି ତ ଶେଷ, ଆଜି ହିଁ ଶେଷ, ଶେଷ ଯାତ୍ରା ଆଜି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଆଜି ଶେଷ, ମାନେ ଆଜି ହିଁ ସମ୍ପୂର୍ଣ୍ଣ 21 ଦିନ। ଆଜି ହିଁ ଦେଖନ୍ତୁ, ମୁଁ ମାନେ ଭାବିନଥିଲି, ଶେଷ ଦିନରେ, ଶେଷ ମୁହୂର୍ତ୍ତରେ ଯାଇକି ଦର୍ଶନ କରିଦେବି। ନେକ୍ସଟ ବର୍ଷ ଭାବୁଛି, ଆର ବର୍ଷକୁ ଯେବେ ଆସିବି ନା, ଠାକୁର ଯେବେ ବଡ଼ ଦାଣ୍ଡରେ ଝୁମି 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 ଆସୁଥିବେ, ସେଇ ଭିଡ଼ିଓଟା, ସେଇ ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ନାଚି ହେଉଛି। ଆଉ କ'ଣ କହିବା? ଏମିତି ଦୃଶ୍ୟ ଏବେ କ'ଣ ଜୀବନରେ ଆପଣମାନେ ଯେଉଁମାନେ ତ ଦେଖିପାରିବେନି, ଯେଉଁମାନେ ନ ଦେଖିଛନ୍ତି, ଏଇଠି ଯେଉଁ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ ନା। ଏବେ 9ଟା ବେଳେ ବି, ସନ୍ଧ୍ୟା 6ଟାରେ ଦେଉଛି, ପୁଣି ରାତି 9ଟାରେ ଦେଉଛି। ରାତି 9ଟାରେ ଚପଟା ହେବ। ଦେଖନ୍ତୁ, ମାନେ ରଥ ପଛେ ପଛେ, ସରି, ଦୋଳ ଯେଉଁ ଡଙ୍ଗା ପଛେ ପଛେ ଚାରିଟା ବତକ ଖେଳୁଥିଲେ ସେଇଠି। ସେ ଚାରିଟା ସାଙ୍ଗ ହେଇକିରି ଜଗନ୍ନାଥ ଟିକେ ଗଲେ, ଜଗନ୍ନାଥ ଯାଇସାରିଲା ପରେ ଏମାନେ ବି ବିହାର କରୁଛନ୍ତି ପଛେ ପଛେ। ଆଙ୍କୁ ବି ଖୁସି। ଏମାନେ ବି କ'ଣ ଦର୍ଶନ କରିବେନି? ଏମାନେ ତ କିଛିଟା ମୁକ୍ତି ପାଇବେ ବୋଲି ଆସନ୍ତି ନା। ଆମେ ବି ଯେମିତି ଆଖି ପବିତ୍ର, ନେତ୍ର ପବିତ୍ର ହେଇଯିବ, ସେମାନେ ବି ଚାହାନ୍ତି ତାଙ୍କର ନେତ୍ର ବି ପବିତ୍ର ହେଇଯିବ। ତାଙ୍କ ପଛେ ପଛେ ଆମେ ଜଗନ୍ନାଥ ହେରିକା ଯାଇସାରିଲା ପରେ ଆମେ ସେ ରଥ ପାଣି ଛିଞ୍ଚି ହେଇଗଲେ, କିନ୍ତୁ ସେମାନେ ବି ତା ପଛେ ପଛେ, ସେମାନେ ତ ପହଁରି ଗାଧେଇ ଗାଧେଇ। କେତେ ସୁନ୍ଦର ଦେଖନ୍ତୁ, କେତେ ସାଜସଜ୍ଜାଟା କେତେ ସୁନ୍ଦର ହେଇଛି, ମନ ଆଖି ଲାଖି ଯାଉଛି। ଆହୁରି ଏକ ରଥ ଆସିଗଲା, ଭଦ୍ରା ରଥ। ଦେଖନ୍ତୁ, ସେ ଚାମରରେ କୂଳ ଝାଡ଼ି ଝାଡ଼ିକି ଆପଣ ଯାଉଛନ୍ତି। ଯେଉଁ ଲାଷ୍ଟ ପାହାଚ, ପ୍ରଥମ ପାହାଚ ଆମ ସେ ଆମ ତଳ ପାହାଚରେ, ସେକେଣ୍ଡ ପାହାଚଟା ଲୋକ, ତା ତଳ ତୃତୀୟ ପାହାଚ ଯେଉଁଟା, ତୃତୀୟ ପାହାଚରେ ସବୁ ଝାଡ଼ି ଝାଡ଼ି ଯାଉଛନ୍ତି। କେତେ ସୁନ୍ଦର ରଥ ସଜା ହେଇଛି କହିଲେ। ସତରେ ଏମିତି ଦୃଶ୍ୟ ସବୁବେଳେ ଦେଖିବାକୁ ମିଳେ। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ନା, ନିଶ୍ଚିନ୍ତ ଭାବରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଯଦି ପ୍ରକୃତରେ ଆପଣ ଜଗନ୍ନାଥ ହେରିକାକୁ ଭଲ ପାଉଥିବେ, ଲୋକନାଥ ଭଲ ପାଉଥିବେ, ରାଧାକୃଷ୍ଣ, ଲକ୍ଷ୍ମୀ ଏମାନଙ୍କୁ ସବୁ ଭଲ ପାଉଥିବେ, ନିଶ୍ଚିନ୍ତ ଭାବରେ ଯଦି ଆପଣ ନିଶ୍ଚିନ୍ତ ଭାବରେ ଜଣେ ଓଡ଼ିଆ ହେଇଥିବେ, ଯଦି ଜଗନ୍ନାଥଙ୍କୁ ଭଲ ପାଉଥିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଜୟ ଜୟ ଜଗନ୍ନାଥ।